ତୋଫାନୀ ଗସ୍ତରେ ଆସି ବରଗଡ଼ରେ 7ଟି ପ୍ରକଳ୍ପ ଉଦ୍ଘାଟନ ସହ 22ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ନିକଟସ୍ଥ 11 କିଲୋମିଟର ବ୍ୟବଧାନରେ ରହିଛି ଖୋଦାପାଲି ଟୁକୁରଲା ଗ୍ରାମ ଓ ସେଠାରେ ବର୍ଷ ବର୍ଷ ଧରି ବରଗଡ଼ ମୁଖ୍ୟ ଚିକିତ୍ସାଳୟର ନିର୍ମାଣ ଚାଲିଥିବା ବେଳେ ଆଜି ଏହା ସମ୍ପୂର୍ଣ୍ଣ ହୋଇଛି ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲାବାସୀଙ୍କ ବର୍ଷ ବର୍ଷର ଦେଖିଥିବା ସ୍ୱପ୍ନକୁ ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଏକ ସାଇନ୍ସ ପାର୍କର ମଧ୍ୟ ଲୋକାର୍ପଣ କରିଛନ୍ତି। ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ନମସ୍କାର ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତରେ ଆସି ବରଗଡ଼ରେ ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ଖୋଲାଯିବ ବୋଲି ତାଙ୍କ ଅଭିଭାଷଣରେ ରଖିଥିବା ବେଳେ ଜିଲ୍ଲାବାସୀଙ୍କ ଆହୁରି ଏକ ବଡ଼ ସ୍ୱପ୍ନ ସାକାର ହୋଇଥିଲା। ଆଜି ଏହି ଉଦ୍ଘାଟନୀ ଉତ୍ସବରେ 70 କୋଟି 46 ଲକ୍ଷ ଟଙ୍କାର 7ଟି ପ୍ରକଳ୍ପ ଉଦ୍ଘାଟନ ଏବଂ 68 କୋଟି 44 ଲକ୍ଷ ଟଙ୍କାର 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ ଓ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଘୋଷଣାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଦେଖାଯାଇଛି। ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ କୌଶଳ ବିଜ୍ଞାନ ଶିକ୍ଷା ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ରାଜଧାନୀ। ଆଜିଠାରୁ ଏହି ସବୁ ସୁବିଧା ବରଗଡ଼ ସାଇନ୍ସ ପାର୍କରେ ଉପଲବ୍ଧ ହେବ। ଆଜି ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିବସ ହେ। ଆଜି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖାପାଖି 40 କୋଟି ଟଙ୍କା ବ୍ୟୟଟକଳ ଯେନ୍ଟା ନିର୍ମାଣ ହେଇଛି ସେଟା ଉଦ୍ଘାଟିତ ହେଲା, ଏବଂ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ନୂଆ ନୂଆ ପ୍ରକଳ୍ପ ଯେନ୍ଟା ବିଜୁ ସେତୁରେ ହେଉ କିମ୍ବା ଅନ୍ୟାନ୍ୟ ରାସ୍ତାଘାଟ, ପାଖାପାଖି 129 କୋଟିର ପ୍ରକଳ୍ପ ଆଜି ଶୁଭ ଦିଆହେଲା ଏବଂ ଉଦ୍ଘାଟନ କରାଗଲା। ସେଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଏବଂ ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକରି ସିଧାସଳଖ ଗୋଟେ ୱାର୍ଡ଼ରେ କହିଦେଇଛନ୍, ଯେନ୍ଟାକି କି ଆମର ଅଞ୍ଚଳରେ ଯେନ୍ କ୍ୟାନ୍ସର ରୋଗୀମାନେ ବିଭିନ୍ନ ସମୟରେ ବହୁତ ହଇରାଣର ସମ୍ମୁଖୀନ ହେଉଥିଲେ, ଆଗାମୀ ଦିନରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ହେଲେ ଆମର ଅଞ୍ଚଳର ରୋଗୀମାନେ ଏଥିରୁ ବହୁତ ଭାବରେ ଉପକୃତ ହୋଇପାରିବେ। ଆମର ବରଗଡ଼ ମୁଖ୍ୟ ଡାକ୍ତରଖାନା ଆଜି ଲୋକଙ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ଏଇଟା ଆରମ୍ଭ ହେଲେ ବରଗଡ଼ ଜିଲ୍ଲାବାସୀ ଏଇଟା ନିଶ୍ଚୟ ସୁଫଲ ପାଇବେ, ଏବଂ ଡାକ୍ତର ବି ସମସ୍ୟା କିଛି ଆମକୁ 12 ଜଣ ହାରରେ ଡାକ୍ତର ନୂଆ ବି ଡାକ୍ତର ଦେଇଛନ୍ତି, ବି ଅନ୍ୟାନ୍ୟ ଡାକ୍ତର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ କିଛି ଦିନ ଭିତରେ ଆପଣ ଦେଖିବେ ଏଇଟା 3 ଫ୍ଲୋର୍ରେ ହେବ ଡାକ୍ତରଖାନା, ଏଥିରେ ଉପରେ ଯେଉଁ ଫ୍ଲୋର୍ ଅଛି 4ଟା ଫ୍ଲୋର୍ରେ ଅଛି, ସେଥିରେ ବି କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାର ବ୍ୟବସ୍ଥା ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ନିର୍ଭର ଯୋଗ ଭାଷଣରେ ମୁଁ ତାଙ୍କର କହିଛନ୍ତି, ଯେଉଁଟାକି କ୍ୟାନ୍ସର ଆରମ୍ଭ ହେଲେ ଲୋକ ତାର ଦ୍ୱାରା ବରଗଡ଼ ଜିଲ୍ଲାର ବହୁତ ଅନ୍ୟ ରାଜ୍ୟକୁ ଯାଇକରି ଖର୍ଚ୍ଚାନ୍ତ ହେଉଛନ୍ତି, ଜୀବନହାନି ଘଟୁଛି, ସେଥିରେ ମାନେ ଅନେକ କିଛି ଉପକୃତ ହୋଇପାରିବ। ତେବେ 25 ଏକର ଜମିରେ ହୋଇଥିବା 6 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମାଗଣାରେ ପାଇପାରିବେ ସମସ୍ତ ଚିକିତ୍ସା, ଆଉ ଦୌଡ଼ିବେନି ବୁର୍ଲା ଓ କଟକ ବଡ଼ ମେଡିକାଲ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ 7 ଜଣ ହିତାଧିକାରୀଙ୍କୁ ରିଲିଫ୍ ପାଣ୍ଠିରୁ ସହାୟତା ପ୍ରଦାନ କରିଥିବା ବେଳେ 2 ଜଣ ଦିବ୍ୟାଙ୍ଗକୁ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ବିବାହ ପ୍ରୋତ୍ସାହନ ସହାୟତା ପ୍ରଦାନ କରିଥିଲେ। ମୁଇଁ ଗୋଟେ ହ୍ୟାଣ୍ଡିକାପ୍ ବ୍ୟକ୍ତିଟେ, ମୁଇଁ ମ୍ୟାରେଜ୍ କରିଛେ, ସେଥିର୍ ଲାଗି ସେ ସହାୟତା ରାଶି 50,000 ମୁଖ୍ୟମନ୍ତ୍ରୀ ମୋତେ ପ୍ରଦାନ କଲେ। ଏନ୍ତା ଆମର ହ୍ୟାଣ୍ଡିକ୍ୟାପ୍ମାନଙ୍କୁ ସବୁବେଳେ ସାହାଯ୍ୟ କଲେ ଆମେ ହ୍ୟାଣ୍ଡିକ୍ୟାପ୍ମାନେ ବହୁତ ଉପକୃତ ହେମୁ ବୋଲିକି ଆଶା କରୁଛୁ। ଆର ମୋର ମିତାଲେ ଏନ୍ତା ହ୍ୟାଣ୍ଡିକ୍ୟାପ୍ମାନେ ଆପ୍ଲାଏ କଲେ ବି ପାଇବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିର୍ଲାଗି ଯୋଜନାମାନେ କରିଛନ୍। ହଁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ବିଶେଷ ଧନ୍ୟବାଦ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଆଜି ଏକ
ଗସ୍ତ ଥିଲା ଆମ ବରଗଡ଼ ଜିଲ୍ଲାକୁ। ଏହି ସମୟ ଭିତରେ ଗସ୍ତ ସମୟ ଭିତରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ ଗୃହର ଉଦ୍ଘାଟନ କରିଛନ୍ତି ଏବଂ ବରଗଡ଼ ସାଇନ୍ସ ସେଣ୍ଟର ଉଦ୍ଘାଟନ କରିଛନ୍ତି। ତା ସହିତ 9 ସମ୍ପୂର୍ଣ୍ଣ ପ୍ରକଳ୍ପ ତଥା 23 ନୂତନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଏବଂ ସାଇନ୍ସ ପାର୍କ ବ୍ୟତୀତ ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଉଦ୍ଘାଟନ କଲେ ବା ଶିଳାନ୍ୟାସ କଲେ ତା'ର ଆନୁମାନିକ ଏଷ୍ଟିମେଟ୍ ହେଉଛି 150 କୋଟି ଟଙ୍କାର। ବହୁତ ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଅନେକ ପ୍ରକଳ୍ପର ଉଦ୍ଘାଟନ କରାଗଲା। ତା ବାହାରେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଉଦ୍ଘାଟନ କଲେ ଏଇଟା ବରଗଡ଼ ଅଞ୍ଚଳବାସୀଙ୍କର ବହୁଦିନ ଆବଶ୍ୟକତାକୁ ଏଇଟା ପୂରଣ କରିବ ବୋଲି ଆମେ ଆଶା କରୁଛୁ। ଏବଂ ଏ ହସ୍ପିଟାଲ ଆଜି ଯେତିକି ଆପଣ ଦେଖୁଛନ୍ତି ଏଇଟା ଆହୁରି ସମ୍ପ୍ରସାରିତ ଭବିଷ୍ୟତରେ ତା'ର ଯୋଜନା ଅଛି। ଏବଂ ଏଇଟା କେବଳ ବରଗଡ଼ ସହର ବା ବରଗଡ଼ ଜିଲ୍ଲା ଲୋକଙ୍କ ପାଇଁ ନୁହେଁ, ମୁଁ ତ କହୁଛି ପାଖଆଖ ଜିଲ୍ଲା ଏବଂ ଆମର ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମଧ୍ୟ ସାଧାରଣ ଗରିବ ଲୋକ ଏତଦ୍ୱାରା ଉପକୃତ ହେବେ। ଏହି ଉଦ୍ଘାଟନୀ ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ପୂର୍ବତନ ମନ୍ତ୍ରୀ ସ୍ନେହାଗ୍ନି ଛୁରିଆ ଓ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆସିଲେ ଯେ ଆମକୁ ବହୁତ ଖୁସି ଲାଗ୍ଲା। ଆଉ ସେ ଯେଉଁ ଆମର ବହୁତ ଦିନର ସ୍ୱପ୍ନ ଥିଲା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟେ ହଉ ବୋଲିକିରି ବଡ଼ ହସ୍ପିଟାଲ, ସେଥିର୍ଲାଗି ଗାଁ ଗହଲି ଲୋକ ବାହାରକେ ଯେନ୍ ଯାଉଥିଲେ ସେମାନେ ବହୁତ ଯେନ୍ ବେମାର ସେମାର ପଡ଼ିକିରି ଯେନ୍ ବହୁତ ଅସୁବିଧା ହେଉଥିଲେ, କେତେ ଲୋକ ମରି ବି ଯାଉଥିଲେ, ଆଜି ଯେନ୍ ହସ୍ପିଟାଲ ହେଲା ସେଥିର୍ଲାଗି ବହୁତ ଲୋକ ଉପକୃତ ହେବେ, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି। ବରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA।